ଏ ମାଆଖିଆ ବେଦ ଛୁଆ ବାଷ୍ଟେଡ୍ ଛୁଆଙ୍କୁ ଟିକେ ଦେଖନ୍ତୁ। ରାଜଧାନୀ ଭୁବନେଶ୍ୱରରେ ଇଏ କି କାଣ୍ଡ କରୁଛନ୍ତି। ବାଣ ଫୁଟେଇବାକୁ ସେ ମାଆଖିଆଙ୍କୁ ଜାଗା ମିଳୁନି ବେଦ ଛୁଆଙ୍କୁ। ଷେଣ୍ଢ ପାଟିରେ ଦେଖିଲା ବେଳକୁ ବାଣ ଫୁଟେଇ ଟିକେ ଦେଖନ୍ତୁ ଦୟାକରି ଓଡ଼ିଶାବାସୀ। ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ ଏ ମାଆଖିଆଙ୍କୁ ଧର୍ମ ସହିବନି ଶଳା ବେଦ ଛୁଆ ତାଙ୍କ ଘରେ କି ମାଆଖିଆ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀପାବଳିରେ ମଣିଷ ଭୁଲିଗଲା ମାନବିକତା। ନିରୀହ ଷଣ୍ଢ ପାଟିରେ ଫଟେଇ ଦେଲେ ବାଣ। ଖାଦ୍ୟରେ ଲୁଚାଇ ଦେଇଥିଲେ ବିସ୍ଫୋରକ। ଭୋକିଲା ଷଣ୍ଢଟି ବିକଳରେ ଖାଇଲା ବେଳକୁ ପାଟିରେ ଫାଟିଲା ବାଣ। ହେଲା ଭୟଙ୍କର ବିସ୍ଫୋରଣ। ମୁହଁରୁ ଛିଣ୍ଡି ପଡ଼ିଲା ପୁଳା ପୁଳା ମାଂସ। ଆରେ ଏ ମଣିଷ, ମୁଁ ତୁମର ଏମିତି କ'ଣ କ୍ଷତି କରିଥିଲି? ତୁମେମାନେ ଏତେ ନିଷ୍ଠୁର କେମିତି ପାଲଟିଗଲ? ଖାଇବା ନଦେଲ ନାହିଁ, ଏମିତି ଖାଇବା ବାହାନା କରି ଏ ନିଆଁ ଝୁଲକୁ ମତେ କେମିତି ଖୁଆଇଦେଲ? ତମ ବିବେକ ଟିକେ ତମକୁ ବାଧା ଦେଲାନି? ନିଜ ଖୁସି ପାଇଁ ମତେ ଏମିତି କଲବଲ କଲ? ବନ୍ଧୁ ପାଟି ଖୋଲି କହି ନ ପାରିଲେ ବି ମନେ ମନେ ଏମିତି କିଛି କହି କାନ୍ଦୁଛି ଷଣ୍ଢ। ଆଖିରୁ ଜମା ବି ଲୁହ ଶୁଖୁନି, ଲଗାତାର ଭାବରେ ଝରି। ଏ ମାଆଖିଆଙ୍କୁ କି ଦଣ୍ଡ ଦେବା ଦରକାର ଆପଣମାନେ କୁହନ୍ତୁ। ସରକାରକୁ ମୋର ଅନୁରୋଧ, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ ପ୍ଲିଜ୍।